ନମସ୍କାର, ମୁଁ ରିପୁଚନ୍ଦ୍ର। ଆଜି ଗୋଟିଏ ସୁନ୍ଦର କବିତା ସହ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର କବିତା, ଆମର ମଣିଷ ସମାଜ ଆଧୁନିକତା ନାଁରେ କେମିତି ତା'ର ପ୍ରକୃତିକୁ ନଷ୍ଟ କରି ଚାଲିଛି ଆଉ ନିଜକୁ କେତେ ବୁଦ୍ଧିମାନ ବୋଲି ଭାବୁଛି, ତାରି ଉପରେ ଆଜିର ସୁନ୍ଦର କବିତା। ଶୀର୍ଷକ, ରେ ମଣିଷ, ତୁ ଖୁସିରେ କେମିତି ହସୁଛୁ? ତେବେ ଆରମ୍ଭ କରିବା। ରେ ମଣିଷ, ତୁ ଖୁସିରେ କେମିତି ହସୁଛୁ? ପ୍ରଗତି ନାଁରେ ପ୍ରକୃତି ଉଜାଡ଼ି ବିଷ ପିଇ ପିଇ ବଞ୍ଚୁଛୁ। ତୁ ଖୁସିରେ କେମିତି ହସୁଛୁ? ତୁ ଖୁସିରେ କେମିତି ହସୁଛୁ? ନିଜ ଜୀବନର ସୁବିଧା ପାଇଁକି କେତେ କାରଖାନା ଗଢ଼ିଛୁ। ନିଜ ଜୀବନର ସୁବିଧା ପାଇଁକି କେତେ କାରଖାନା ଗଢ଼ିଛୁ। ଗଛ କାଟି ଦେଇ କେତେ ଯେ ଜୀବକୁ ବାସଚ୍ୟୁତ କରିଦେଇଛୁ। ତଥାପି ଖୁସିରେ ହସୁଛୁ, ତଥାପି ଖୁସିରେ ହସୁଛୁ। ଧରିତ୍ରୀ ମାତାର ବକ୍ଷରେ ବଢ଼ି ତୁ ବକ୍ଷକୁ ବିଦୀର୍ଣ୍ଣ କରିଛୁ। ଧରିତ୍ରୀ ମାତାର ବକ୍ଷରେ ବଢ଼ି ତୁ ବକ୍ଷକୁ ବିଦୀର୍ଣ୍ଣ କରିଛୁ। ଖଣିମାନ ଖୋଳି କ୍ଷତାକ୍ତ କରି ତୁ ପ୍ରତିଟି ସମ୍ପତ୍ତି ଲୁଟୁଛୁ, ପ୍ରତିଟି ସମ୍ପତ୍ତି ଲୁଟୁଛୁ। ବିବେକ ଥାଇ ବି ଅବିବେକୀ ହୋଇ ଜିଇଁ ଥାଉ ଥାଉ ମରୁଛୁ। ତଥାପି ଖୁସିରେ ହସୁଛୁ, ତଥାପି ଖୁସିରେ ହସୁଛୁ। ସମୟ ବଞ୍ଚାଅ ବାହାନା କରିକି ଯାନ୍ତ୍ରିକ ପଦ୍ଧତି ଲୋଡ଼ୁଛୁ। ହେଲେ ତୋ ଆୟୁଷ 100ରୁ କମାଇ 60 ବରଷ କରିଛୁ। ତୁ କେମିତି ସମୟ ସଞ୍ଚୁଛୁ? ତୁ କେମିତି ସମୟ ସଞ୍ଚୁଛୁ? ତଥାପି ଖୁସିରେ ହସୁଛୁ। ନିଜେ ତୁ ଶାନ୍ତିରେ ଶୋଇବୁ ବୋଲିକି କେତେ ଯନ୍ତ୍ରମାନ ଖଞ୍ଜିଛୁ। ନିଜେ ତୁ ଶାନ୍ତିରେ ଶୋଇବୁ ବୋଲିକି କେତେ ଯନ୍ତ୍ରମାନ ଖଞ୍ଜିଛୁ। ହେଲେ ପୃଥିବୀ ଉତ୍ତାପେ ଜଳୁଛି, ତା କଥା କି ଥରେ ଭାବିଛୁ? ନିଜକୁ କେମିତି ବୁଦ୍ଧିମାନ ବୋଲି ଢୋଲ ପିଟି ପିଟି କହୁଛୁ। ନିଜକୁ କେମିତି ବୁଦ୍ଧିମାନ ବୋଲି ଢୋଲ ପିଟି ପିଟି କହୁଛୁ। ଯେଉଁ ଡାଳେ ବସା ବାନ୍ଧିଛୁ ରେ ଧନ, ସେଇ ଡାଳ କାଟି ଦେଉଛୁ। ଯେଉଁ ଡାଳେ ବସା ବାନ୍ଧିଛୁ ରେ ଧନ, ସେଇ ଡାଳ କାଟି ଦେଉଛୁ। ତଥାପି ଖୁସିରେ ହସୁଛୁ। ତୁ କେମିତି ଖୁସିରେ ହସୁଛୁ? ରେ ମଣିଷ, ତୁ କେମିତି ଖୁସିରେ ହସୁଛୁ? ନମସ୍କାର। ଯଦି ଗୀତ କବିତା ଭଲ ଲାଗିଥାଏ, ତେବେ ନିଶ୍ଚିତ ନିଜର ମତାମତ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।